ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯେଉଁଠି ବି ଥାନ୍ତୁ, ଆପଣ ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ଆଜି ସକାଳୁ ସକାଳୁ ବହୁତ ବର୍ଷା ହେଉଛି। ମୁଁ ବି ଗାଧୋଇ ପାଧୋଇ ପଳେଇ ଆସିଛି। ବଡ଼ ଝିଅ ଯିବ ସ୍କୁଲ, ସାଇକେଲ ନେଇକି ଯିବ। ଚାଲନ୍ତୁ, ତାକୁ ଟିକେ ବିଦା କରିଦେବା। ଆଜି ଶୁକ୍ରବାର, ପିଲାମାନେ କହିଛନ୍ତି ନନଭେଜ୍ ଖାଇବେ ବୋଲି। ଆଉ ଆମେ ନଣନ୍ଦ ଭାଉଜ ତ ଖାଉନୁ, କାହିଁକିନା ଆମେ ମଙ୍ଗଳା ଉପାସ କରୁଛୁ। ଆଉ ଝିଅ କହିଛି ଯେ ଆଜି ନନଭେଜ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ପୁଅର ଏକ୍ଜାମ୍ ସରିଯାଇଛି, ତା ଦେହ ଭଲ ନାହିଁ। ତାକୁ ମୁଁ ଏଇଠି ରୁଟି ଖୋଇ ଦେଇକି ତାପରେ ବାହାରିଲି ବଜାରକୁ। ଏଇଠି ଦେଖନ୍ତୁ, ଆମ ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି, ସବୁଜ ସବୁଜ। କେବେ କେବେ ମୁଁ ଭାବେ, ଆମ ବାପା ମାଆକୁ ଆମେ ଯେତେ ଭଲ ପାଉଛୁ, ଆମ ପିଲାମାନେ ବଡ଼ ହେଲେ କ'ଣ ଆମକୁ ସେତେ ଭଲ ପାଇବେ? ବାପା ବେଳେବେଳେ ଗୋଟେ ଗୋଟେ କଥା କୁହନ୍ତି, "ତମେ ସହିବା ଶିଖିଯାଅ, ଆଉ ଜୀବନଟା ପୁରା ସରଳ ହେଇଯିବ।" ସମୟ ବହୁତ ଶୀଘ୍ର ବଦଳିଯାଏ। ଯେଉଁ କଥା ଆମ ବାପା ମା ଆମକୁ ଶିଖେଇଥାନ୍ତି, ଆମେ ଆମ ପିଲାମାନଙ୍କୁ ସେଇ କଥା ଶିଖେଇଥାଉ। ମୁଁ ଏବେ ଆସି ପହଞ୍ଚି ଯାଇଛି ମାର୍କେଟରେ ଚିକେନ୍ ନେବା ପାଇଁ। ଦେଖନ୍ତୁ, ଏଇଠି ଚିକେନ୍ କଟା ହେଉଛି, ତ ମୁଁ ଚିକେନ୍ ନେଇକି ଯିବି। ମାର୍କେଟରୁ ଆସିଲା ବେଳକୁ ମୁଁ ପୁରା ଓଦା ହେଇଯାଇଥିଲି, କାହିଁକିନା ବର୍ଷା ବି ବହୁତ ଜୋରେ ହେଉଥିଲା। ତାପରେ ଆସି ଏଇଠି ମୁଁ ମୋର ମସଲା ମସଲି ବାଗେଇବାରେ ବ୍ୟସ୍ତ ହେଇଯାଇଛି। ପିଲାମାନେ ଚିକେନରେ ଭଲ ପାଆନ୍ତି ଆଳୁ ଖାଇବା ପାଇଁ। ତାଙ୍କ ପାଇଁ ଆଳୁ ବି କାଟିଛି ଆଉ ପିଆଜ, ରସୁଣ, ଅଦା ଏଇଠି ମସଲା ମୁଁ ବାଗେଇ ଦେଇଛି। ବାଗେଇ ଦେଇ ସାରିଲା ପରେ ବର୍ଷା ହେଉଛି, ତ ସେପଟକୁ ଯାଇପାରିବିନି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଠି କାଟି କୁଟିକି ଧୋଇ ଦେଇକି ରଖିଦେଇଥିବି। ବର୍ଷା ଟିକେ କମିଲେ ତାପରେ ଯିବି, ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବି। ଭାତ ହେଇସାରିଲା ପରେ ମୁଁ ବସେଇ ଦେଇଥିଲି ଚିକେନ୍ ତରକାରୀ କରିବା ପାଇଁ। ଏଇଠି ମୁଁ ପକାଇ ଦେଇଥିଲି ତେଲ ଆଉ ଅଳେଇଚ, ତେଜପତ୍ର, ଚିନି ଟିକେ ଦେଇକି, ତାପରେ ପିଆଜ ପକାଇକି, ପିଆଜ ଟିକେ ଲାଲ ହେଇଗଲା ପରେ ତାପରେ ଅଦା ରସୁଣ ମସଲା ଦେଇ ଦେଇଥିଲି। ଅଦା ରସୁଣ ମସଲା ଦେଇ ସାରିକି ତାପରେ ଦେଇ ଦେଇଥିଲି ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ହଳଦୀ, ଲୁଣ ସବୁ ପକାଇକି ମସଲାଟାକୁ କଷି ଦେଇଥିଲି। କଷିଲା ପରେ ଟମାଟୋ ଗୋଟେ କାଟିକି ଦେଇଥିଲି। ସବୁ ମସଲାକୁ କଷି କଷି ସାରିଲା ପରେ ତାପରେ ମୁଁ ଏଇଠି ଚିକେନ୍ ପକାଇ ଦେଇଥିଲି। ଚିକେନ୍ ସହିତ ଆଳୁ ବି ପକାଇ ଦେଇଥିଲି। ଚିକେନ୍, ଆଳୁ ସବୁକୁ କଷା କଷି କରିଦେଇ ସାରିଲା ପରେ, ତାପରେ ହେଇଗଲା ପରେ ତାପରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ଯେହେତୁ ଗରମ ଭାତ ଖାଇବେ, ତ ସେଥିପାଇଁ ଟିକେ ଅଳ୍ପ ମାଖ ମଖଲା ଭଳିଆ ଝୋଳ ଟିକେ ମୁଁ ରଖିଥିଲି। ଖାଇଦିଅ। କେମିତି ହେଇଛି? କେମିତି ହେଇଛି? ଟେଷ୍ଟି? ହଁ ବାବା, କେମିତି ହେଇଛି? ଟେଷ୍ଟି? ହଁ, ଖା। ଖାଇସାରିଲା ପରେ ମା ଛୁଆ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଯେହେତୁ ବର୍ଷା ପାଗ, ଥଣ୍ଡା ବି ଲାଗୁଥିଲା, ଶୋଇପଡ଼ିଥିଲୁ। ଏବେ ଉଠିଲି। ଉଠିଲା ପରେ ପିଲାମାନଙ୍କ ପାଇଁ ବନେଇବି ବୋଲି କ୍ଷୀରି ସାଗର ମୋତେ ଲଗେଇଥିଲେ, ତ ମୁଁ କ୍ଷୀର ଆଣିକି ରଖିଥିଲି ଫ୍ରିଜରେ। ଚାଲନ୍ତୁ ଯିବା, କ୍ଷୀରି ସାଗର ବନେଇବା। କେମିତି କ'ଣ ହେଉଛି? ଏଇଟା ତ ମୋର କ୍ଷୀରି ସାଗର ବନେଇବା ଏଇଟା ଫାର୍ଷ୍ଟ ଟାଇମ୍। କ୍ଷୀରି ସାଗର ବନେଇଲି, କିନ୍ତୁ ଦୋକାନ ଭଳିଆ ଟେଷ୍ଟ ଲାଗିଲାନି। ଆଉ ଏଇଠି ପୁଅକୁ ଜ୍ୱର ବହୁତ ଜୋରେ ହେଇଯାଇଥିଲା, ତାକୁ ମୁଁ ଏଇଠି ମେଡ଼ିସିନ ଦେଇ ଦେଇଥିଲି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ରହୁଛୁ, ନମସ୍କାର।